ସାର୍ ଆମେ ସବୁ ଯାକ ବିପିୟୁଟିର ଫୋର୍ଥ ଇୟର୍ ପିଲା ସବୁ ଯାକ ଅଛୁ, ଅଲ୍ ବ୍ରାଞ୍ଚର ସବୁ ପିଲା ଅଛୁ। ତ ଆମକୁ ଫିଜିକାଲ ବହୁତ ଟର୍ଚର୍ କରୁଛନ୍ତି, ପ୍ରୋଜେକ୍ଟ ପାଇଁ ଆମକୁ ଏଠୁ ମିନିମମ୍ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି, 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ମେଣ୍ଟାଲି ବହୁତ ମାନେ ଇଏ କରୁଛନ୍ତି କି ଆମ କଥା ଟୋଟାଲ ବି ଶୁଣୁନା। ଆମକୁ ସାର୍ ପ୍ରୋଜେକ୍ଟ ଦେବୁନୁ ଯେପର୍ଯ୍ୟନ୍ତ ତମେ ଡ୍ୟୁଜ୍ କ୍ଲିୟର ନ କରୁଛ। ବହୁତ ଆମେ ଅଲରେଡି ବି ଡିପ୍ରେସନକୁ ଯାଇସାରିଲୁଣି, ଡିପ୍ରେସନକୁ ଯିବାର ଆଜି ଆମେ ଏଠି ହଷ୍ଟେଲ ପିଲାଙ୍କୁ ବାହାର କରିଦେଇଛନ୍ତି, ନୋଟିସ୍ ବି ଲଗେଇ ସାରିଲେଣି। ମୋ ନାଁ ନାଜନୀ, ହେଲା ମୁଁ ଏଇଠି ଫାଇନାଲ ଇୟର ଷ୍ଟୁଡେଣ୍ଟ, ବିଟେକ୍ ଫାଇନାଲ ଇୟର ସିଏସ୍ରେ ପଢ଼ୁଛି। ତ ଆମର ମେନ୍ ଇସ୍ୟୁ ରହିଲା ଯେ ଆମକୁ ଏକାଡେମିକ୍ସ ଡ୍ୟୁଜ୍ରେ ଟିକେ ରିଲାକ୍ସେସନ ଦେବା ପାଇଁ ରଖିବା।